ତାଙ୍କ ଦଳର କଥା ସେମାନେ ବୁଝିବେ, ଆମେ ସେ ଭିତରେ ଇଣ୍ଟରଭ୍ୟୁ କରିବାଟା ଉଚିତ ନୁହଁ। ଆଗରୁ ମଧ୍ୟ ବହୁତ ବଡ଼ ବଡ଼ ନେତା ଆସିଥିଲେ ଏଠିକି, ଆଗରୁ ମଧ୍ୟ ଏମିତି କହିକରି ଯାଇଛନ୍ତି, କିନ୍ତୁ କେବେ ତ ଫୁଟିବାଟା ଆମେ ଦେଖିପାରିନୁ ଏପର୍ଯ୍ୟନ୍ତ। ଆଗକୁ କ'ଣ ହେବ ଓଡ଼ିଶା ଜନସାଧାରଣ ବିଚାର କରିବେ, ତାପରେ ଜଣାପଡ଼ିବ। ବିଜେଡ଼ି ଏବଂ ବିଜେପିର ସେ ଜଣ ମିଶିକରି ଆଜି ନେ ବହୁତ 2000 ମସିହାରୁ ରହିଛନ୍ତି, 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନ କରୁଥିଲେ ଓଡ଼ିଶାରେ। ଏବେ ମଧ୍ୟ ଯେଉଁଟା ହେଇଛି ଧାମନଗର ଉପନିର୍ବାଚନ ସେମାନେ ବିଜେପିକୁ ଛାଡ଼ିଦେଲେ, ଏବଂ ପଦ୍ମପୁର ନିର୍ବାଚନ ସେମାନେ ବିଜେଡ଼ିକୁ ଛାଡ଼ିଦେଲେ। ଦେର୍ ଇଜ୍ ଏ ପ୍ୟାକ୍ଟ, ଏଭ୍ରିବଡ଼ି ନୋଜ୍ ଇଟ୍, ନଥିଙ୍ଗ ନ୍ୟୁ। ବିଜେପି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦେଲେ ବିଜେପି ପୁରା ଭୋଟ୍ ଦେଉଛନ୍ତି, ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡ଼ିର ଏମ୍ଏଲ୍ଏ ମାନେ ଭୋଟ୍ ଦେଇକରି ଜିତେଇକରି ପଠାଇଛନ୍ତି। ଏଠୁ ଏଥିରେ ନୂଆ କଥା କ'ଣ ଅଛି? ସେମାନେ ଉପରେ ଉପରେ ସେଇଟା କହିବେ, ବିଜେଡ଼ିକୁ ଗାଳି କରିବେ, ବିଜେଡ଼ିବାଲା ସେମାନଙ୍କୁ କହିବେ କେନ୍ଦ୍ର ଅବହେଳା, କେନ୍ଦ୍ର କହିବେ ଯେ ନାଇଁ ରାଜ୍ୟ ସରକାର କୋପରେଟ୍ କରୁନାହାନ୍ତି। ଏଇଟା ତାଙ୍କ ନୀତିଦିନ ଚାଲିଥାଏ, ନିର୍ବାଚନ ଆସିକରି ଫେର ତାଙ୍କର ଯେମିତିକି ସେମିତି ହେଇକରି ଫେର ଆସିକରି କେମିତି ପାୱାର ଦୁଇ ଜଣ ରହିବେ ସେ ଯୋଜନା ସେମାନେ କରୁଛନ୍ତି, ନଥିଙ୍ଗ ନ୍ୟୁ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାରେ ବିଜେପି ଡରିଗଲାଣି କି? ଡରୁ ନ ଡରୁ ବିଜେପି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯେଉଁଟାରେ ଚାଲିଛି, କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ, ସେଥିରେ ଲକ୍ଷ ଲକ୍ଷ ଲୋକ ଯେଉଁ ସାମିଲ ହୋଇଛନ୍ତି, ସେଥିରେ ଅନ୍ୟ ଦଳମାନେ ଯେଉଁମାନେ ରହିଛନ୍ତି ବିଶେଷ ଭାବରେ ବିଜେପି, ସେମାନେ ସେଥିପାଇଁ ଯେ ନେକ୍ସଟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାଳେ ଆସିଯିବ କଂଗ୍ରେସ, ସେଥିପାଇଁ ସେମାନେ ମଧ୍ୟ ସେଠି ଟିକେ ଚିନ୍ତା କରୁଛନ୍ତି। ଏବଂ ତାଙ୍କର ଯେଉଁ ଡରିଯିବା କଥା ଆପଣ କହୁଛନ୍ତି, ଡରିଲେ କି ନ ଡରିଲେ ତ ମୁଁ କହିପାରିବିନି, କିନ୍ତୁ ନିର୍ବାଚନ କ୍ଷେତ୍ରରେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ ସେମାନେ ଜାଣିସାରିଲେଣି। ବିଜେପିବାଲା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେଣ୍ଟରରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ସେଟା ସେମାନେ ଜାଣିସାରିଛନ୍ତି। 24ରେ ହାତ ହିଁ ଆସୁଛି ପଦ୍ମ ହାତ ନିଶ୍ଚିତ ଭାବରେ ସରକାର ହେବ ସେଠି 2024 ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର ଗଠନ ହେବ।